ଆଉ ପାଞ୍ଚ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 21 ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ତେବେ ଏହି 5ଟି ଜିଲ୍ଲାର 700ଟି ପଞ୍ଚାୟତରେ 205ଟି ବସ୍ ଚାଲିଲା। 44 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧା ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ, ଘରେ ଘରେ ସମୃଦ୍ଧି ଆଣିବ। ଲୋକଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦିଏ। ମୋ ସରକାରର ସବୁ କାର୍ଯ୍ୟକ୍ରମ ଲୋକମତି ଭିତ୍ତିରେ ଆଧାରିତ। ଲକ୍ଷ୍ମୀ ଯୋଜନା ମଧ୍ୟ ଲୋକଙ୍କ ଇଚ୍ଛାରୁ କାର୍ଯ୍ୟକାରୀ କରାଯାଇଛି। 5T ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଲୋକଙ୍କର ଅସୁବିଧାକୁ ଅନୁଭବ କରିଥିଲୁ ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କର ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ପ୍ରତ୍ୟେକ ଘରୁ ଲକ୍ଷ୍ମୀ ବସ୍ରେ ମାଆମାନେ ଯେମିତି ଆସିବେ, ଛାତ୍ରଛାତ୍ରୀ ଆସିବେ, ସାଧାରଣ ଲୋକ ଆସିବେ, ଛୋଟ ମୋଟ ବ୍ୟବସାୟୀ ଆସିବେ, ବ୍ଲକ୍କୁ ଆସିବେ, ବ୍ଲକ୍ରୁ ଜିଲ୍ଲାକୁ ଆସିବେ। ଇଏ ଥିଲା ଯୋଗାଯୋଗର ବଡ଼ ବୈପ୍ଲବିକ ପରିବର୍ତ୍ତନ, ତା ନାଁ ଥିଲା ଲକ୍ଷ୍ମୀ ବସ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ଜିଲ୍ଲାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ। କଟକ ଜିଲ୍ଲାରେ ପାଖାପାଖି 46 46 ବସ୍ ପାଖାପାଖି 261 ଗ୍ରାମ ପଞ୍ଚାୟତକୁ ସଂଯୋଗ କରିବ, ତା ସାଙ୍ଗରେ 12 AC ବସ୍ ବ୍ଲକ୍ରୁ ଜିଲ୍ଲାକୁ ସଂଯୋଗ କରିବ। ଗୋଟେ ବଡ଼ ଯୋଗାଯୋଗର 18 ଲକ୍ଷ ଲୋକ କଟକ ଜିଲ୍ଲାର ଉପକୃତ ହେବେ। 261 ପଞ୍ଚାୟତ ସହିତ ସଂଯୋଗ ହେବ ଏବଂ 12 AC ବସ୍ ଡିଷ୍ଟ୍ରିକ୍ଟ ସମସ୍ତେ ଉପକୃତ ହେବେ। ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଯୋଗାଯୋଗ କ୍ଷେତ୍ରରେ ବିକାଶର ମାଧ୍ୟମ ହେଉଛି ଯୋଗାଯୋଗ। ଆମେ ଆରି ଭିତରେ ଛୋଟପଟ ସବୁ ଫେବୃଆରୀ ଶେଷ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା, 5T ଅଧ୍ୟକ୍ଷ ଶ୍ରୀ ବିକେ ପାଣ୍ଡିଆନ ମୋଦିଙ୍କର ଟାର୍ଗେଟ୍, ଫେବୃଆରୀ 28 ସୁଦ୍ଧା 30 ଜିଲ୍ଲା କମ୍ପ୍ଲିଟ୍ ହେବ। ଆଜି ପର୍ଯ୍ୟାୟରେ 5 ଜିଲ୍ଲା ହେଲା, ଆଗରୁ ପାଖାପାଖି 20 ଜିଲ୍ଲା ସରିଛି, ଆଉ 5 ଜିଲ୍ଲା ଫେବୃଆରୀ 27 ଭିତରେ କମ୍ପ୍ଲିଟ୍ ହେବ। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ, ମାଆମାନଙ୍କୁ ସ୍ୱାଧୀନ ଇଏ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଏଇଟା ଗୋଟେ ବଡ଼ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ। ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ଅନନ୍ତପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ବହୁତ ବହୁତ ଖୁସି। ଯାହା ହେଉ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଶେଷ ଧନ୍ୟବାଦ। ଆମେ 8 ନିର୍ବାଚନ ମଣ୍ଡଳୀ ଆସୁଛୁ। ଆମ ପ୍ରିୟ ରାଜା ଭାଇ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ଧନ୍ୟବାଦ। ଏଇ ଲକ୍ଷ୍ମୀ ବସ୍ ଆମ ପାଇଁ ଏତେ ସୁବିଧା ଯୋଗାଇ ଦେଇଛି, ଯାହାକି ଆମେମାନେ ଯେଉଁ ଅଟୋରେ ଯିବା ଆସିବା କରୁ, ବାଇକ୍ରେ ଯିବା ଆସିବା କରୁ, ଯେକୌଣସି ଲୋକର ଗୋଟେ ସାହାଯ୍ୟ ଲୋଡ଼ୁ, ଆଜି କିନ୍ତୁ ସେଇଟା ଉଠିଯାଇଛି। ଆମ ପାଇଁ ବି କମ୍ ରେଟ୍ ରଖିଛନ୍ତି, 5 ଟଙ୍କା। ଆମେ 17-18 କିଲୋମିଟର ଯେଉଁ 5 ଟଙ୍କାରେ ଯିବୁ, କିନ୍ତୁ ଆମକୁ 100 ଟଙ୍କା ଖର୍ଚ୍ଚ ହେଉଥିଲା ଯିବା ଆସିବା। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି, ଅଶେଷ ଖୁସି। 5 ଟଙ୍କା ଆଜିକାଲି କିଛି ନାହିଁ, କିନ୍ତୁ ବହୁତ ଖୁସି। ଯାହା ହଉ, 5 ଟଙ୍କା ଆମ ପାଇଁ କରିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମର ପ୍ରିୟ ରାଜା ଭାଇ, ଯିଏ ଓଡ଼ିଶାର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।